ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲ୍ରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ପୁରା ଏବେ ଫୁଲ୍ ଏବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରିଛି, ଗୋଟେ ଭିଡ଼ିଓ ବି ଅଛି ଗୋଟେ ତାକୁ ପୋଷ୍ଟ କରିବି ବୋଲି ପୋଷ୍ଟ କରିପାରୁନି। ଆଉ ସମସ୍ତ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତା ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୁଁ ଏଠି ବସିଛି, ମୋ ଦେହ ଭଲ ନାହିଁ ତ ଭାରି କଷ୍ଟ। ଏଠି ସବୁ ପରିବା, ଅମୃତଭଣ୍ଡା, କଖାରୁ, ବାଇଗଣ, ଆଉ କଞ୍ଚା କଦଳୀ, ଆଉ ସାରୁ ଫାରୁ ସବୁ କଟା ହେଇଛି। ଖାଲି ଆଳୁ କଟା ହେବ, ଆଉ ଟିକେ ଭଣ୍ଡା କଟା ହେବ, କଖାରୁ ଟିକେ କାଟିବି, ବାଇଗଣ ସବୁ କଟା ହେଇଛି, ମିକ୍ସ ମସଲା ଦିଆହେଇକି ହେବ ମିକ୍ସ। ତା ପାଇଁ ଅଦା ରସୁଣ ପିଆଜ ସବୁ କାଟିକି ଥୋଇଛି। ସେପଟେ କାବୁଲି ବୁଟ, ସୋଲା ବୁଟ ବସେଇଛି, ପେଶାରେ ବତୁରେଇ ଦେଇଥିଲି, ତାକୁ ବସେଇ ସିଝି ଯାଉ, ଏଇଥିରେ ପଡ଼ିବ। ଆଉ ସେଗୋଟେ ତରକାରୀ ହେବ, ଡାଲି ହେବ ସେତିକି। ଆଉ ଦେଖିବି ମଞ୍ଜାରାଇ କରିବି ଯଦି କରିବି ନହେଲେ ନାହିଁ, କାହିଁକି ନା ଦେହଟା ଭଲ ନାହିଁ ଯେ, 8 ଦିନ ହେଲାଣି, 8 ଦିନ ପାଖାପାଖି ହେଲାଣି ଦେହ ଭଲ ନାହିଁ। ଥଣ୍ଡା ଜ୍ୱର ଟିକେ ଜ୍ୱର କମି, ଥଣ୍ଡା ଅଛି ଆଉ କଫ ଖାଲି ବାହାରୁଛି, କାଶ ହେଉଛି, ସେଥିପାଇଁକା ଜମା ଭଲ ଲାଗୁନି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଛ କେମିତି ଶୁଣିବା ଯାଉଛି ଭଏସ୍ଟା। ଆଉ ପେଟ ଗରମ ହେଇକି ଦେହ ପୁରା ଜ୍ୱର ପୁରା, କିଛି ଖାଇବା ପାଣି ପିଇବା କମିଗଲା ପୁରା ଏକାଥରେ, ମୋ ମୁହଁରେ କେମିତି ଉଠିଯାଇଛି, ଏଇଠି ଏଠି ଗୋଟେ, ଏଠି ଗୋଟେ, ଆଉ ଏଇଠି ଗୋଟେ ଉଠିଥିଲା, ଏଇଟା କମିଗଲାଣି, ଦାଗଟା ଖାଲି ଅଛି, ପଟେଇଦେଲି ଗୋଟେ। ଆଉ ଫେସ୍ଟା ପୁରା ମାନେ ଯାହା କୁହନ୍ତି ଖରାପ ଦେଖାହେଉଛି, ସେ ଭିଡ଼ିଓ ମୁଁ କରୁନାହିଁ। ଆଉ କରିବାକୁ ତ ଏମିତି ଏପଟ ସେପଟରେ ଆଉ ଭିଡ଼ିଓ କରିହେଉନି, ବହୁତ ଦିନ ହେଲାଣି, ରଜ ପରଠୁ, ରଜ ପରଠୁ ଭିଡ଼ିଓ କରିବା ବନ୍ଦ କରିଦେଇଛି ବୋଧେ। ଭିଡ଼ିଓ ରଜ ପରେ ବି ଗୋଟେ ଭିଡ଼ିଓ କରିଥିଲି ନା କ'ଣ, ତାକୁ ଅଛି କି କ'ଣ, କି ରଜ ଆଗରେ କି କ'ଣ, ସେ ଭିଡ଼ିଓଟା ଗୋଟେ ଅଛି, ସେଇଟା ରଜ ପରେ କରିଛି ଏବେକା ଭିଡ଼ିଓ, ଏଇ 15 ଦିନ ତଳର ଭିଡ଼ିଓ, ସେଇଟା ଅଛି, ସେଇଟା ପୋଷ୍ଟ କରିବି। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି ହେରି, ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି ଖାଇ ପିଇକି, ସକାଳେ ହେଇଥିଲା ରୁଟି ଆଉ କଲରା ଆଳୁ ଭଜା, ସେଇ କଲରା ଆଳୁ ଭଜା। ରାତିରେ ଖାଲି ମୋ ପାଇଁ ଚଣା ମସଲା ଆଣିଥିଲେ, ସେମାନେ ସବୁ ଭୋଜି ଖାଇ ଯାଇଥିଲେ ବାପ ଛୁଆ, ମୋ ପାଇଁ ଚଣା ମସଲା ଆଣିଥିଲେ, ମୁଁ ଖାଇଥିଲି ଆଉ ଥୋଇ ଦେଇଥିଲି, ମୁଁ କହିଲି ଛୁଆ ସକାଳେ ସ୍କୁଲ ଖାଇଯିବେ, ସେ ରୁଟି ଚଣା ମସଲା, କାହିଁକିନା କଲରା ଭଜା ଖାଇବେନି, ସେ ରୁଟି ଚଣା ମସଲା, ମୁଁ ବି ରୁଟି ଚଣା ମସଲା ଖାଇଲି, ମୋତେ ରୁଟିରେ କଲରା ସାଧା ଭଜା ମୋତେ ଭଲ ଲାଗେନି, ମୁଁ ସେଇ ରୁଟି ଆଉ ଚଣା ମସଲା ଖାଇଲି, ଆଉ କଲରା ଭଜା ଟୋଟାଲି ଖାଇବାକୁ ଇଚ୍ଛା ହେଲାନି। ବର୍ଷା ପକେଇଲା ଲୋ, ମୁଁ ଶୁଖେଇଥିଲି ଦୁଆରେ, ଯିବି ଯିବି ତ ଚଳିବ, ତାଜା ତଳକୁ ଅଛି, ଝିଅର ମୁଁ ଯେ ସାର୍ଟ ପ୍ୟାଣ୍ଟ ସଫା କରିଥିଲି ଶୁଖେଇଛି, ମେସିନ୍ ସ୍ପିନ୍ କରି ମୋର ଗୋଟେ ଲୁଗା ବହୁତ ଦିନ ହେଲାଣି ପଡ଼ିଥିଲା, ମେସିନ୍ ଭିତରେ ପଶିଥିଲା, ତାକୁ ସଫା କରିକି ପିନ୍ଧିକି ପିନ୍ଧିକି ବୋଲି ପିନ୍ଧି ପାରୁନଥିଲି, ତାକୁ ଆଜି ସଫା କରିଛି। ଆହୁରି ଖଣ୍ଡେ ଲୁଗା ସେପଟରେ ଚେୟାର ଉପରେ ପକେଇଛି, ଏବେକା ଲୁଗା ମାନେ ଯେଉଁ ବ୍ଲୁ କଲର୍ର ପିନ୍ଧେ କଟନ୍ ଲୁଗାଟା, ସେଇଟା ସେମିତି ସଫା ହେବ, ସେଇଟା ଅସନା ହେଇଛି, ମୋ ମାନେ ଇଏ ଟାଇପ୍ର ଅଠା ଅଠା ଲାଗୁଛି, ଭାରି ଇଏ ହେଇଯାଇଛି, ତାକୁ ସଫା କରିବି ବୋଲି ଦେହ ଭଲ ରହୁନି, ତାକୁ ସଫା କରିଥିଲେ, କାଲି ତାକୁ ସଫା କରି ଶୁଖେଇଲେ ପିନ୍ଧା ହେବ। ଚାଲନ୍ତୁ ମସଲାଟା ବାଟିକି ତରକାରୀଟା କରସେ, ତାପରେ ଆପଣମାନେ ସାଙ୍ଗେ କଥା ହେଉଛେ, ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଦେଖନ୍ତୁ ଅଦା ରସୁଣ ଆସୁଛି, ଅଦା ରସୁଣ ପିଆଜ ଆକୁ ଟିକେ ତେଲରେ ଫ୍ରାଏ କରିଦେଲି, ତା'ପରେ ସୋଲା ଗୋଟେ ଏଠି ସିଝିଗଲା ବାହାର କରିଦେଇଛି, ଇଏ ଆଳୁ ତେଲ ଟିକେ ପଡ଼ିଛି, ଆଳୁଟାକୁ ପକେଇଦେବି ଫ୍ରାଏ କରିବା ପାଇଁ, ଏକୁ ଡାଲି ଇଏ ଡାଲି ବସେଇବି,
କରିଦେବି। ଆଉ ମଞ୍ଜାଟା କାଟିକି ଦେଖୁଛନ୍ତି ଯେ ବୁଢ଼ାଟା ଟାଣ ହେଉଛି କାଟିବା ପାଇଁ, ଆଉ ମଞ୍ଜାଟା ଏଇଟା କରିବିନି, ଖାଲି ଏହାକୁ କରିଦେବି। ଏ ତ ସବୁ ରେଟ୍ ହେଇକା ଅଧିକା ହେଇଯାଇଛି ନା, ପରିବା ଡାଲି ତେଲ ସବୁ ରେଟ୍ ହେଇକା ହାଇରେ ଅଛି ଏଇଟା। ବସେଇଦେବା ଡାଲି, ମେସିନ୍ଟା କଥା ପକେଇକି ଏଗୁଡ଼ା ସବୁ ବସେଇ ଦେଲେ ପରେ ତାପରେ ମାଜିବି। ବର୍ଷା ଟିକେ ଟିକେ ହେଲା ଛାଡ଼ିଗଲା, ଆଉ ଟିକେ ପାଣି ଦେଇଦେବା। ଏତେ ଘରେ ଓଦା କତରା ତ ମୋ ଓଦା କଥା ଯାଇଯାଉଛି। ହଳଦୀ ପକେଇଦେବା, ପ୍ୟାକେଟରେ ପଶି ଡବାରେ ପକେଇବି। ଆଉ ଯେଉଁ ପରିବା କଟା ହେଇ ଥୁଆ ହେଇଥିବା ଧୋଇନି, ଏ ସବୁ ତେଲରେ ଫ୍ରାଏ ହବ। ଝୁଡ଼ୁ ଗଛ ବି ପଡ଼ିଛି, ଲୁଗା ଓଦା ହେଇଯିବ ତଳେ ପଡ଼ିଲା। ଝାଳ ବହୁତ, ମୋତେ କ'ଣ ଗରମ ଲାଗୁଛି କହୁଥିବେ ମୋତେ ହିଁ ମୋତେ ବେଶୀ ଗରମ ଲାଗୁଛି। ଥରେ ନେଖା ଧୁଆ ହେଇକି କଟା ହେଇଥିଲା ପରିବା, ଥରେ ନେଖା ଧୋଇକି ଏତେ ଏସବୁ ତେଲରେ ଫ୍ରାଏ କରିଦେବି, ତାକୁ ରାକ୍ଷ ବାହାର କରିକି ମସଲାଟା କଷିଦେବି, ତା ଭିତରେ ଡାଲି ବି ଥାଉ, ଶେଷରେ ଟିକେ ଶେଷରେ ମସଲା କଷିକି ଏକା ଥରକେ ସେଠି ଦେଇଦେବି। ଆକୁ ରୋଷେଇ ରଖିବି ଗଲି ଡାଲିଟା ବି କଡ଼େଇକି ବଗାରିଦେବି, କଡ଼େଇ ପରିବା ଭାତରେ ମୁଁ ଏଇଥର ବଗାରିଦେବି, ଶେଷରେ ଥରେ ସବୁ ପରିବା ଟିକେ ପକେଇଦେବି। ଦୁଇଟା ଚିନାବାଦାମ ପକେଇଛି, ସେଇ ତରକାରୀ ପକେଇବେ ଭଲ ଟେଷ୍ଟ ଆସିବ। ଆଉ ଡାଲିରେ କ'ଣ ସିଝିଗଲା, ଆଗ ଛୁଙ୍କ କଷେଇଲି,
मसला भी कि पेस्ट कर रखी थी सब कथा जीरा गुंड धनिया गुंड हलदी सब लुण फुण पाखे रखी दे बादाम टिके भाजी गलापर ताको भाग कर दवा गोटे प्लेट को मिठा टे भाग कर दवा କାଜୁ ବାଦାମ ଆଉ କାଜୁ ବାଦାମ ଚାରି ମୁଖ ଦେଇଥିଲେ ବଟା ହେଇଥିଲେ ବଢ଼ିଆ ଟେଷ୍ଟ ଆସନ୍ତା ଆଉ ଗାଜର ପଠାନ୍ତା ବେଳେ ଗାଜରଟା ସଜାଇଛି ତେଲ ପୁରା ତାକୁ ହେଲାଣି ଏ ସୋରିଷ ତେଲ ଡିଫରେଣ୍ଟ ତେଲ ନାହିଁ ସେ ସୋରିଷ ତେଲ ପକାଇଛି ଚିନି ଟିକେ ଆଡ଼୍ କରିବା ଚିନି ଟିକେ ନାକୁ ଅଛି ତାକୁ ଆଡ଼୍ କରିଦେଲି ଆପଣ ତ ଜାଣିଥିବେ ମୁଁ ସବୁ ତରକାରୀ ପତ୍ର ଏ ଗରମ ମସଲା ତରକାରୀ ଚିନି ଟିକେ ଆଡ଼୍ କରେ ମୋର ମସଲା ଟିକେ ରେଡ଼୍ କଲର୍ ଆସେ ସେ ଟିକେ ଭୁରକୁରି ହେଇକି ଉଠିଲେ ତାପରେ ସେଠି ପିଆଜ ଥୋଇଛି ପକାଇବି ଦେଖନ୍ତୁ ଚିନି ପୁରା ଭୁରକୁରି ହେଇକି ଉଠିଲା ତା ଦେହରେ ପିଆଜ ଆସିଲା କେମିତି ଲାଲ ଦେଖାହେଲା ସିଏ ଧରିବା ପିଆଜ ହେଇଗଲାଣି ତାପରେ ମସଲା ଆଡ଼୍ କରିଦେବି ଜଗଟାକୁ ଭୁଲି ଦେଇକି ପାଣି ସବୁ ଦେଇଦେଲି ଦେଖିଲେ ତାପରେ ଆଡ଼୍ କରିକି କ'ଣ ନା ଜିରା ଗୁଣ୍ଡ ତାପରେ ହେଲା ଧନିଆ ଗୁଣ୍ଡ ସବୁବେଳେ ତରକାରୀ ମାନଙ୍କର ଧନିଆ ଗୁଣ୍ଡ ଟିକେ ଅଧିକା ପକାଇବେ ଜିରା ଗୁଣ୍ଡ କମ୍ ପକାଇବେ ତରକାରୀ ଟେଷ୍ଟ ଆସିବ ଆଉ ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡ ନଥିଲା ମୁଁ ଲଙ୍କା ବାଟି ଦେଇଥିଲି ମସଲା ଦେହରେ ଦେଖନ୍ତୁ ମସଲା ଟିକେ ହେଇଗଲାଣି କାହିଁକି ନା ପିଆଜ କଞ୍ଚା ମସଲା ମୁଁ ଭାଜି ଦେଇଥିଲି ନା ତାକୁ ବେଶୀ କଷିଲେ ପିତାଳି ହେଇଯିବ ଆଉ ଏତେ ସବୁ ଆଡ଼୍ କରିଦେବି ମସଲା ଦେଲେ ଇଏ ଟିକେ ମସଲା ଲୁଣ ଫୁଣ ଖାଇବ ଟିକେ କଷିହେବ ଆଉ ପାଞ୍ଚ ମିନିଟ୍ ଖଣ୍ଡେ ତାପରେ ପାଣି ଦେଇଦେଇଛି ବାଦାମ ପରିବା ସବୁ ଆଡ଼୍ କରିଦେବା ପରେ ମାନେ ଫ୍ରାଏ କଷିଦେଲି ମାନେ ଗୋଳେଇଦେଲି ତାପରେ ଏଥିରେ ଗୁଣ୍ଡ ମସଲା କ'ଣ ଗରମ ମସଲା ଏସବୁ ପୁରା ସବୁ ମିଶା ଜିରା ଯେଉଁ ବିରିୟାନୀ ମସଲା ଭଳିଆ ଯେଉଁ ପଡ଼େ ସେଗୁଡ଼ାକ
ଗୁଣ୍ଡ କରି ରଖାଇଥିଲା ତା ଦେହରେ ଟିକେ ଆଡ଼୍ କରିଦେଲି ଆଳୁ ସବୁ ବିଲ ଉରି ଆସିକି ଶୋଉଛି ଖାଲି ଏଇଠି ଆସି ଶୋଇବ ଅଖା ପାଖରେ ମୁଁ ରୋଷେଇ କରେ ଝୁଟି ଦେଇଟା ଏଇଟା ଆଡ଼୍ କରିବା ଦେଖିଲେ ମାନେ କାହାକୁ ଭଲ ଲାଗେ ଯେମିତି ଟେଷ୍ଟି ଟେଷ୍ଟି ରେସିପି ଖାଇବା କମେଣ୍ଟ ଲେଖିକି ଜଣାଇବେ ଦେଖେ ନାକରେ ଦେଖେ ତୁ ବସୁନୁ ଖାଲି ତୋ ମୋବାଇଲଟା ଦେଖୁଛୁ ଯା ବୋଉଙ୍କୁ ଡାକିବୁ ଯାକ ବୋଉ ଦେଖୁଆ ସେ ଗୋଟେ ଆମ ଘରୁ ନୂଆ ବୋଉ ଆସିଛନ୍ତି ମା ଦୁର୍ଗା ଆସିଛନ୍ତି ଯୋଉ ନେକଲେସଟା ଜଣା ପଡ଼ୁନି ଉପରକୁ ଯୋଉ ଭିଡ଼ା ହେଇଛି ବୋଲି ହେଇଗଲା ଆଉ କ'ଣ ଗୁଡ୍ ଇଭିନିଂ ଫ୍ରେଣ୍ଡ ଏଠି ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଟାଇମ୍ ହେଲାଣି ଦେଖନ୍ତୁ ପୁରା 6:40 ହେଲାଣି 7 ବାଜି ଗଲାଣି ଆଉ ଏଠି ଲୁଗାପଟା ସବୁ ଶୁଖେଇଥିଲି ଯେଉଁ ସଫା ହେଇଥିଲା ଛୁଅ ଝିଅର ସାର୍ଟ ପ୍ୟାଣ୍ଟ ଯାହା ସବୁ ଶୁଖେଇଥିଲି ତାକୁ ଆଣି ଖରା ବହୁତ ଥୋଇଛି ରୋଷେଇ ସାରିକି ଆସିକି ଏତେ ନେମ ଖରା କ'ଣ 4 ବେଳେ ଆଉ ଖରାବେଳେ ବି ଯେଉଁ ଶୁଖେଇଲି ଯେତେବେଳେ ଲୁଗାଗୁଡ଼ା ମୋର ଆଣି ଥୋଇଛି କିନ୍ତୁ ଫୋଲ୍ କରିନି ମୁଁ ରୋଷେଇ ସାରିକି ଆସିକି ନେଟ୍ ଶୋଇକି ମୋବାଇଲ୍ ଦେଖୁଥିଲି ଇଏ ସେଠୁ ଆସିଲେ ଠିକ୍ 4 ଯେଉଁ ଥିଲା 10-15 ଆସିଲେ ଖାଇବାକୁ ଖାଇଲୁ ଛୁଆ ତାପରେ ଆସିଲେ ଖାଇ ପିଇକି ବସିଥିଲି ଆପଣମାନେ ଦେଖିଲେ ତାଙ୍କୁ ମେକଅପ୍ କରିଦେଉଥିଲି ଏଇଟା ବସିକି ସେଇଟା କେମିତି ଲାଗୁଛି ଆପଣମାନେ କହିବେ ମାନେ ଦୁର୍ଗାଙ୍କ ମେକଅପ୍ ଲୁକ୍ଟା କରିବାକୁ ଚାହୁଁଥିଲି ସେ ହେଲାନି ଆଖିଟା କରିଥିଲେ ହେଇଥାନ୍ତା ସବୁ କାନର ନାହିଁ ମେନ୍ ହେଲା ପୁଅ ପିଲା ନା ଚିପା କାନର ଯେଉଁ ମିଳେ ଇୟରିଙ୍ଗରେ ସେଗୁଡ଼ା ଆଣି ରଖିଲେ କରିବାକୁ ସୁବିଧା ହେବ ଆଉ ନକଲି ଚୁଟି ଯେଉଁ ଏଠି ଲଗାଇବା ପାଇଁକା ନାହିଁ ତଥାପି ଏମିତି ଇଆଡ଼ୁ ସେଠୁ କି ଯାହା ମୋ ପାଖରେ ଅଛି ନେକଲେସ୍ ହେରିକା ମିଶାଇକି ମୁକୁଟ ହେରିକା କରିକି କରିଥିଲି ଆଉ ସେଇଥିରେ ଟାଇମ୍ ଲସ୍ ହେଇଗଲା ତାକୁ ସବୁ ସଜାଡ଼ି ରଖିଲି ଯାଉଛି କଟକର ହରିକା ସନ୍ଧ୍ୟା ହେଲାଣି ଯାଉଛି କଟକର ହରିକା ଓଳା ସଜାଡ଼ି ବେଡ଼ସିଟ୍ ହେରିକା ଆଉ ସେଠି 2 ଲୁଗା କାଲି ଶୁଖେଇଥିଲି ତାକୁ ଭାଙ୍ଗି ଫୋଲ୍ଡ କରିବି ଏସବୁ ସାର୍ଟ ପ୍ୟାଣ୍ଟ ଏଠି ଯାହା ପଡ଼ି ସବୁ ଫୋଲ୍ଡ କରିକି ଆଲଣିଆ ରଖିବି ଘରଟା ଟିକେ ପହଁରା ମରା ହେଇଥାନ୍ତା ମାରିନି ସନ୍ଧ୍ୟା ଦିଆହେଉଛି ଆଉ ଟିକେ ଯାଉ ସନ୍ଧ୍ୟା ପରେ ମାରିବି ଏ କାମ ଏପଟ ସେପଟରେ ମେକଅପ୍ କରିବା ଇଏରେ ହୋସ୍ରେ କିଛି କରିପାରିନି କାମ ଆଉ ପୁଅ ଯାଇଛି ଟ୍ୟୁସନ୍ ଝିଅ ତାର ଅଛି ଯାଇଛି ଦୋକାନକୁ ବର ଆଣିବାକୁ ଯାଇଛି ତା ପା ସାଙ୍ଗରେ ମୁଁ ଯାହା 20 ବର ଆଣିବୁ ବୋହୁରିଆ ଖାଇବେ ଆଉ ଆମେ ତ ଗୋଟେ ଭୋଜି ଅଛି ଯିବାର ଆଉ ଆଉ ଆପଣମାନେ କହୁଥିଲେ ଏଠି ସବୁ କ'ଣ ଏମିତି ଉଠିଯାଇଛି ଦିଦି କମିଯାଇଥିଲା ଜ୍ୱର ଥଣ୍ଡା ମାନେ ଏତେ ସିରିୟସ୍ ଭାବେ ଥଣ୍ଡା ମୋତେ ହେଲେ ଦେହ ଖରାପ ଜାଣିଥିବେ କିନ୍ତୁ ଥଣ୍ଡା ଜ୍ୱର ହୁଏ ଥଣ୍ଡା ମାନେ ସିରିୟସ୍ ଭାବେ ତଥାପି ଛାଡ଼ିନି କଫ ଖାଲି ବାହାରୁଛି କାଶ ହେଉଛି ଦଣ୍ଟି ବି ବସିଯାଇଥିଲା ଆଜି ଟିକେ କମ୍ ଅଛି ତାପରେ ପେଟ ଗରମ ଜ୍ୱର ଯେଉଁ ହେଲା ଥଣ୍ଡା ଯେଉଁ ହେଲା ମୁଁ କିଛି ଖାଇପାରିଲିନି ସବୁ ପାଟିକି ଅବହେଳା ଲାଗିଲା ରାଗ ପଡ଼ିଲା ତରକାରୀ ପତ୍ର ଖାଇଲେ ଖାଇବାକୁ ଇଚ୍ଛା ହେଲାନି ପେଟ ଗରମ ହେଇକି ପାଣି ବି ଟୋକେ ପିଇବାକୁ ଇଚ୍ଛା ହେଲାନି ଏମିତି ଦେହଟା ଖରାପ ହେଲା ସେଥିପାଇଁ ପେଟ ଗରମ ହେଇକି 2 ବାହାରିଯାଇଛି ଆଉ ଏଇଠି ଗୋଟେ ଟିକିଲି ପାଖରେ ଯେଉଁ ବାହାରିଛି ସେଇଟା ଅର୍ଡ଼ ଦେଖାଉଛି ସେ ଆସ୍ତେ ଆସ୍ତେ ଦବିଯିବ ଟିକେ ଥଣ୍ଡାଟା ଭଲସେ ଯାଇନି ନା ସେଇଥିପାଇଁକା ମୁଁ ହଳଦିଆ କିଛି ମସାଜ କରୁନି ଆଜି ମସାଜ କରିବି ରାତିରେ ହଁ ଥଣ୍ଡା ହେଲାଠୁ ସେଥିପାଇଁକା ମୁଁ ଡରରେ ହଳଦିଆ ମସାଜ କରିନି ଆଜି ଟିକେ ହଳଦୀ ମସାଜ କଲେ 2-3 ପୁଣି ସଫା ହେଇଯିବ ଫେସ୍ଟା ମୋର ପେଟ ଗରମ ହେଲେ ମାନେ ବାହାରିବ ଖାଇବା ପିଇବା ଏପଟ ସେପଟ ହେଲେ ପ୍ରୋବ୍ଲେମ୍ ହେଲେ ମୋର ଯେମିତି ହେଲେ ବ୍ରଣ ବାହାରିବା କଥା ହେବ ସିଏ ହବା କଥା ଯୁଆଡ଼ୁ ହେଲେ ଯାହା ତ ହେବ ଆଉ ଏଇକା ଗୋଟେ ଭୋଜି ଅଛି ଭାବୁଛି ମୁଁ ଯିବି ନା ନାହିଁ ଇଏ ମୋତେ କହିଲେ ବାହାରିକି ମୋତେ ମୁଁ ଫୋନ୍ ମାରିଲେ ବାହାରିବୁ ଯିବା କାର୍ରେ ଯିବୁ ସତ୍ୟ ସୁତି ମୋର ଗୋବିନ୍ଦ ପ୍ରୀତି ଇଏ ଆମେ 4-6 ଯାକ ଯିବୁ କେଉଁଠିକି ଢାକୁଲେଇ ପାଖକୁ ସେ ମନ୍ଦିରକୁ ସେଇଠି ଭୋଜି ଅଛି ଗୋଟେ ବାହାଘରିଆ ଭୋଜି ସେଥିପାଇଁକା ଦେଖାଯାଉ କ'ଣ ହେଉଛି ଭାବୁଛି କେଉଁ ଶାଢ଼ୀ ପିନ୍ଧିବି ମୁଁ ଶାଢ଼ୀ ଏତେ ଥାଇକି ବି ମୋର ପ୍ରୋବ୍ଲେମ୍ ହେଉଛି କ'ଣ ପିନ୍ଧିବି ଶାଢ଼ୀ ଶାଢ଼ୀ ପିନ୍ଧିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଉ ଆଉ ମେକଅପ୍ ଫେକଅପ୍ ସଜାଡ଼ି ଥୋଇଲି ନେକଲେସ୍ ହେରିକା ମୋତେ ଗରମ ଲାଗିଲା ଯେ ଝାଳରେ ଓଦା ହେଇଗଲି
ବସି ଯାଇ ଟିକେ ଏସିଟା ଇଏ ଲଗେଇଦେଲେ ଯେ ଥଣ୍ଡା ଟିକେ ବସିଛି, ମୁଁ କହିଲି ଥଣ୍ଡା ହେଇଯାଉ ବଡିଟା ତାପରେ କାମ କରିବି। ମୁଁ ଖାଲି କାଶ ହେଉଛି ସେଥିପାଇଁ ବେଶୀ ମୁଁ ଗପିପାରେ, ଗପିଲା ବେଳକୁ ବେଶୀ କାଶ ହେଉଛି। ଆଉ ଆଜି ଯେଉଁ ଭିଡ଼ିଓଟା କହୁଥିଲି ମୋର ଗୋଟେ ଥିଲା, ଏଇଟା କହିକି ଅପଲୋଡ଼ କରିସାରିଲିଣି, ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓଟାକୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଜମା ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ସେୟାର କରନ୍ତୁ, ଫେସବୁକ୍ ହ୍ୱାଟ୍ସଅପ୍ ସବୁଥିରେ ସେୟାର କରନ୍ତୁ। ଚାଲନ୍ତୁ ମୁଁ କାମ ସାରିସାରେ ତା'ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।